महाजोगी श्री अरविंद एक संक्षिप्त परिचय। लेखक मनोज दास। द्वितीय पर्याय श्री अरविंद आद्य जीवन केतोटी झलक। पंचम परिच्छेद भदोदरा दैनंदिन जीवन यात्रा। मु पाठ करुछि समीर रंजन दास। एक पूर्वरु कुहा जाइछि माता स्वर्णलता देवींकर मानसिक असुस्थता देखा दैथिला। पित्रालय निकटरे तांको रहिबा व्यवस्था होइथाय। श्री अरविंद भारतरे पदार्पण करिबा बेळकु डाक्टर कृष्णधन परलोक गमन करिसारिथिले। परिस्थिति दृष्टिरु श्री अरविंदंकु प्रथमे बरोदा जाइ सेठारे राज्य सरकाररे योगदान करिबाकु पडिथिला। 14 वर्ष तले उच्चाभिलाषी पितामाता तांकु शिशु अवस्थारे नै इंग्लंडरे छाडि आसीथिले। सबु संतान मानंक भितरु तांकरी उपरे थिला डाक्टर कृष्णधनंकर प्रगाढ़तम आस्था। से हुए तो इंद्रियोत्तर कौनसी अनुभूति बलरे ही हृदयंगम करि पारुथिले तांक तृतीय संतानर असाधारणत्व। कृष्णधनंकर शेष जीवन तिक्तरु तिक्ततर होई उठिथिला। स्वर्णलतांक मानसिक असुस्थता अत्यधिक बदन्यता जनित आर्थिक संकट एवं तांक असामान्य जनप्रियतार ईर्ष्यान्वित इंग्रेज कर्मचारी गणंकर चक्रांत एही भली प्रतिकूलता समन्वय भितरे कृष्णधन अरविंदंकर आगमनी प्रतीक्षारे दिवस अतिवाहित करुथिले। जेपरी भावरे एही आशोई प्रतीक्षार मर्मंतुद अवसान घटिला से कथा पूर्वरु कुहा जाइछि। उन्नत हृदय असीम साहसिक पिता आउ पृथ्वी रे नथिले। स्नेहमयी जननी एभली एक करुण अवस्था रे उपनीत होइथिले जे प्रत्यागत पुत्र को चिन्हिबा ही तांक पक्ष रे थिला समय सापेक्ष। जहा हेउ अवशेष रे से कहिले मो अरविंदर आंगुठी रे कट्टा दागटिए थिला। कट्टा दागटी तांकु देखाई दिया गला एवं से अरविंदंकु पुत्र रूपे निश्चित रूपे जानिले। मु पागल मारो पागल पुओ। श्री अरविंद बरोदरे थिबा बेले श्री दिनेन्द्र कुमार रायंकु एक कथा हसी हसी कहुथिले। श्री अरविंद 8 तारीख फेब्रुआरी 1893 रे बरोदा राज्य सरकार रे जोग दैथिले। सेते बेले तांकु मात्र 21 वर्ष बयस। मध्ये मध्ये से बंगदेश को आसुथिले एवं बरोदारु नियमित भावरे जननी स्वर्णलता देवींक सकाशे भगिनी सरोजिनीक सकाशे तथा विवाह परे पत्नी मृणालिनीक निकट को अर्थ प्रेरण करुथिले। श्री अरविंदंक प्रत्यावर्तनर किछि दिन परे विनय भूषण ओ मनमोहन मध्य भारतवर्षरे आसी पहुँचिले। मनमोहन कलिकता प्रेसिडेंसी कॉलेज रे इंग्रजी अध्यापक भावरे जोग दैथिले। बरोदा राज्य सरकार रे जोगदान करिबा परे श्री अरविंदंकु विभिन्न विभाग रे किछि किछि समय कार्य करिबाकु पडिथिला। राज्य सरकार परिचालित कॉलेज रे से सप्ताह रे 6 घंटा फरासी भाषा शिक्षा देबार दायित्व ग्रहण करी कार्य करूथिबा समय रे इंग्रजी विभाग रे अध्यापक लिटिल डेल छुट्टी रे जिबारु से सामयिक भावरे इंग्रजी अध्यापक पदरे जोग देले। किछि दिन उत्तरु अध्यक्ष टाइट साहेबंक अनुरोध क्रमे महाराजा तांकु सेही पदरे स्थायी रूपे अवस्थापित करिथिले। अध्यापक रूपे श्री अरविंद छात्रमानंक हृदय रे किपरि स्थान अधिकार करिथिले से कथा बिवृत करिबा निमन्ते तांकर केतेक सुयोग्य छात्र अद्यापि जीवित रही। आसंता काली रे एहा प्रकाश पाउथिला संदर्भ अर्थात गत शताब्दीर षष्ठ दशक पर्यंत। ब्रिटिश राजनीतिविद के एम मुंशी ओ भदोदरा आईनजीवी आर एन पाटकर प्रमुख विभिन्न समय रे ए संपर्क रे लेखालेखी करिछंती। मध्य पाटकर लेखिछंती से केबे केबे कॉलेज रा वितर्क सभा रे सभापतित्व करूथिले।
ଯେଉଁଦିନ ତାଙ୍କର ବକ୍ତୃତା ଦେବାର ଥାଏ ସେଦିନ କଲେଜର କେନ୍ଦ୍ର ହଲ୍ଟି ଲୋକାରଣ୍ୟ ହୋଇଯାଉଥାଏ। ବିନା ଅଙ୍ଗଭଙ୍ଗୀରେ ସେ ଦଣ୍ଡାୟମାନ ରହିଥାନ୍ତି ଏବଂ ଅନର୍ଗଳ ଭାଷାର ଧାରା ଏକ କଲ୍ଲୋଳିନୀ ଭଳି ବହି ଚାଲିଥାଏ। ତାହାର ସୁମଧୁରତା ଶ୍ରୋତୃମଣ୍ଡଳୀକୁ ମନ୍ତ୍ରମୁଗ୍ଧ କରି ରଖିଥାଏ। ଯଦିଓ ତାହାର କଣ୍ଠସ୍ୱର ମୁଁ ଶୁଣିଥିଲି ଅର୍ଦ୍ଧ ଶତାବ୍ଦୀ ତଳେ, ତଥାପି ତାଙ୍କ ରୂପ ଓ ସେହି ସୁମଧୁର ସ୍ୱରର ମୂର୍ଚ୍ଛନା ମୁଁ ମନେ ରଖିଥିବି। ଏ ସମ୍ପର୍କରେ ଶ୍ରୀ ବୀରେନ୍ଦ୍ର କୁମାର ରାୟଙ୍କ ମନ୍ତବ୍ୟ ମଧ୍ୟ ଏଠାରେ ସ୍ମରଣୀୟ। ବରୋଦାର ଇତର ଭଦ୍ର ସଭିଏଁ ମିଷ୍ଟର ଘୋଷଙ୍କ ନାମ ଜାଣିଥିଲେ। ଯେଉଁମାନେ ତାଙ୍କୁ ଚିହ୍ନିଥିଲେ ସେମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। ବରୋଦାର ଶିକ୍ଷିତ ସମାଜ ତାଙ୍କର ଅନନ୍ୟ ସାଧାରଣ ପ୍ରତିଭାର ସମ୍ମାନ କରୁଥିଲେ। ବରୋଦାର ଛାତ୍ର ସମାଜରେ ଅରବିନ୍ଦ ଦେବତା ଭଳି ଶ୍ରଦ୍ଧାଭକ୍ତି ଲାଭ କରିଥିଲେ। ଶ୍ରୀ ଅରବିନ୍ଦ ବରୋଦାରେ ଯେଉଁ 13 ବର୍ଷ ଅତିବାହିତ କରିଥିଲେ, ତହିଁ ଭିତରେ ତାଙ୍କ କାର୍ଯ୍ୟକଳାପର ବିସ୍ତୃତ ବିବରଣୀ ଜାଣିବା ସମ୍ଭବପର ହୋଇନାହିଁ। ହୁଏତ ପରବର୍ତ୍ତୀ ଯୁଗରେ ଅଧିକରୁ ଅଧିକ ତଥ୍ୟ ସଂଗୃହୀତ ହୋଇପାରେ। ଏ ପର୍ଯ୍ୟନ୍ତ ଯେଉଁ ସବୁ ସଂକ୍ଷିପ୍ତ ତଥ୍ୟ ଉପରେ ନିର୍ଭର କରି ତାଙ୍କ ଜୀବନ ଚରିତ୍ରର ବରୋଦା ଅଧ୍ୟାୟ ରଚନାର ଉଦ୍ୟମ ହୋଇଛି, ତନ୍ମଧ୍ୟରୁ ବଙ୍ଗଳାର ପ୍ରଖ୍ୟାତ ଔପନ୍ୟାସିକ ଓ ଏକଦା ବସୁମତୀର ସମ୍ପାଦକ ଶ୍ରୀ ଦୀନେନ୍ଦ୍ର କୁମାର ରାୟ ପ୍ରଣୀତ ଅରବିନ୍ଦ ପ୍ରସଙ୍ଗ ଅନ୍ୟତମ। ରାୟ ମହାଶୟ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ଶିକ୍ଷାରେ ସାହାଯ୍ୟ କରିବା ନିମନ୍ତେ ବରୋଦାକୁ ଆନିତ ହୋଇଥିଲେ। ଶ୍ରୀ ଅରବିନ୍ଦଙ୍କ ସହ ଏକତ୍ର ବାସ କରି ତାଙ୍କୁ ଅନ୍ତରଙ୍ଗ ଭାବରେ ପର୍ଯ୍ୟବେକ୍ଷଣ କରିବାର ଦୁର୍ଲଭ ସୌଭାଗ୍ୟ ତାଙ୍କର ହୋଇଥିଲା। ଆଲିପୁର ବୋମା ମାମଲା ସମୟରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ପ୍ରଦୀପ୍ତ ବ୍ୟକ୍ତିତ୍ୱ ପ୍ରତି ଆକୁମାରୀ ହିମାଚଳ ଭାରତର ନରନାରୀଙ୍କ ବିସ୍ମିତ ବିମୁଗ୍ଧ ଦୃଷ୍ଟି ଆକୃଷ୍ଟ ହେଲା, ସେତିକିବେଳେ ରାୟ ମହାଶୟ ଏକ ପତ୍ରିକାରେ ଧାରାବାହିକ ଭାବରେ ତାଙ୍କ ସ୍ମୃତିକଥା ଲିପିବଦ୍ଧ କରିଥିଲେ ଓ ପରେ ପୁଣି ଗ୍ରନ୍ଥାକାରରେ ତାହା ପ୍ରକାଶ କରିଥିଲେ। ଏହା ସ୍ମରଣ ରଖିବା କର୍ତ୍ତବ୍ୟ ଯେ ଏହା ଏପରି ଏକ ସମୟରେ ଲିଖିତ ହୋଇଥିଲା ଯେତେବେଳେ କି ଶ୍ରୀ ଅରବିନ୍ଦଙ୍କ ସହିତ ଆଧ୍ୟାତ୍ମିକତାର କୌଣସି ସଙ୍ଗତି ଜନସାଧାରଣତଃ ଦୂରର କଥା, ସ୍ୱୟଂ ରାୟ ମହାଶୟ ମଧ୍ୟ କଳ୍ପନା କରିପାରିନଥିଲେ। ଶ୍ରୀ ଅରବିନ୍ଦଙ୍କ ବେଶଭୂଷା ଚାଲିଚଳନ ସମ୍ପର୍କରେ ରାୟ ମହାଶୟ ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖିବା ପୂର୍ବରୁ ତାଙ୍କର ଯେଉଁ ମୂର୍ତ୍ତି କଳ୍ପନା କରିନେଇଥିଲି ତାହା ଏହି ପ୍ରକାର: ପ୍ରକାଣ୍ଡ ଯୁବା ପୁରୁଷ, ଆଖିରେ ଚଷମା, ଅଧିକନ୍ତୁ ଆପାଦମସ୍ତକ ହ୍ୟାଟ୍ କୋଟ୍ ବୁଟ୍ ମଣ୍ଡିତ, ମୁହଁରେ ତିର୍ଯ୍ୟକ୍ ଚାହାଣୀ, ମିଜାଜ ଭୟଙ୍କର ରୁକ୍ଷ। ମନେ ହେଉଥିଲା ପାନରୁ ଚୂନ ଟିକିଏ ଖସିଗଲେ ହିଁ ବୋଧହୁଏ ସର୍ବନାଶ। ବିଲାତ ଦୂରର କଥା, ମୁମ୍ବାଇ ପର୍ଯ୍ୟନ୍ତ ନ ଯାଇବି ଯେତେବେଳେ ଅନେକ ହନୁକରଣ ମୋହର ଉତ୍କଟ ଗୋରାତ୍ୱ ଲାଭ କରନ୍ତି, ସେତେବେଳେ ଆବାଲ୍ୟ ବିଲାତରେ ବାସ କରି ଅରବିନ୍ଦ କି ବିକଟ ବନିନଥିବେ ଭାବି ହୃତ୍କମ୍ପ ହେଲା। ସୁତରାଂ କହିବା ବାହୁଲ୍ୟ, ଅରବିନ୍ଦ ସହିତ ପ୍ରଥମ ସାକ୍ଷାତରେ ବଡ଼ ନିରାଶ ହୋଇଥିଲି। ସେତେବେଳେ କିଏ ଭାବିଥିଲା ଯେ ପାଦରେ ଶୁଣ୍ଢବାଲା ସେ କାଳର ନାଗରା ଜୋତା, ପରିଧାନରେ ଅହମ୍ମଦାବାଦ ମିଲ୍ର ଶ୍ରୀହୀନ ଧଡ଼ିଯୁକ୍ତ ମୋଟା ଖଦି, ଦେହରେ ଅସିଥିଳ ମିର୍ଜାଇ, ମୁଣ୍ଡରେ ଗ୍ରୀବା ବିଳମ୍ବିତ ପତଳା କେଶ, ଚକ୍ଷୁରେ କୋମଳତାପୂର୍ଣ୍ଣ ସ୍ୱପ୍ନମୟ ଭାବ, ଶ୍ୟାମବର୍ଣ୍ଣ କ୍ଷୀଣ ଦେହଧାରୀ ଏହି ଯୁବକ ଇଂରାଜୀ, ଫରାସୀ, ଲାଟିନ୍, ହିବ୍ରୁ, ଗ୍ରୀକ୍ର ସଜୀବ ଝରଣା ଶ୍ରୀମାନ ଅରବିନ୍ଦ ଘୋଷ। ଯାହା ହେଉ, ଦିନେ ଦୁଇ ଦିନର ବ୍ୟବହାରରେ ବୁଝିଲି ଶ୍ରୀ ଅରବିନ୍ଦଙ୍କ ହୃଦୟରେ ପୃଥିବୀର ହୀନତା ଓ କଳୁଷତା ନାହିଁ। ତାଙ୍କର ହସ ଶିଶୁର ହସ ପରି ସରଳ, ତରଳ ଓ ସୁକୋମଳ, ହୃଦୟର ଅଟଳ ସଂକଳ୍ପ ଓଷ୍ଠ ପ୍ରାନ୍ତରେ ଆତ୍ମପ୍ରକାଶ କଲେ ବି ମାନବର ଦୁଃଖରେ ଆତ୍ମବିସର୍ଜନରେ
ଦେବଦୁର୍ଲଭ ଆକାଂକ୍ଷା ଭିନ୍ନ ସେ ହୃଦୟରେ ପାର୍ଥିବ ଉଚ୍ଚାଭିଳାଷର ବା ମନୁଷ୍ୟ ସୁଲଭ ସ୍ୱାର୍ଥପରତାର ଲେଶ ମାତ୍ର ନାହିଁ। ଅରବିନ୍ଦ ସେବେ ବି ବଙ୍ଗଳାରେ କଥା କହିପାରୁନଥିଲେ, କିନ୍ତୁ ମାତୃଭାଷାରେ କହିବା ପାଇଁ ତାଙ୍କର କି ପ୍ରଗାଢ଼ ବ୍ୟାକୁଳତା। ଦିନରାତି ଏକତ୍ର ବାସ କରି କ୍ରମେ ଅରବିନ୍ଦଙ୍କ ହୃଦୟର ଯେତେ ଅଧିକ ପରିଚୟ ପାଇବାକୁ ଲାଗିଲି, ସେତିକି ବୁଝିଲି ଅରବିନ୍ଦ ଏ ପୃଥିବୀର ମନୁଷ୍ୟ ନୁହନ୍ତି, ଅରବିନ୍ଦ ସାପଭ୍ରଷ୍ଟ ଦେବତା। ଭଗବାନ କ'ଣ ଭାବି ତାଙ୍କୁ ଅଭିଶପ୍ତ ଭାରତକୁ ନିର୍ବାସିତ କରିଥିଲେ ତାହା ସିଏ ହିଁ କହିପାରିବେ। ସ୍ୱାଭାବିକ ଭାବରେ ହିଁ ଶ୍ରୀ ଅରବିନ୍ଦଙ୍କର ଜୀବନଯାପନ ପ୍ରଣାଳୀ ଥିଲା ଏକାନ୍ତ ବାହୁଲ୍ୟ ବିହୀନ। ସେବହୁ ସେ ଥିଲେ ନିଜର ଅସୀମ ଅଭ୍ୟନ୍ତରରେ ନିମଜ୍ଜିତ। ବାହାର ଜଗତରେ ନିଜର ଅଭାବ ସ୍ୱଭାବ ତାଙ୍କୁ କଦାପି ବିଚଳିତ କରିପାରୁନଥିଲା। ପାଟକର ମହାଶୟ ଲେଖିଛନ୍ତି, ସେ କେବେ ବି ଆମ ଭଳି କୋମଳ ଶଯ୍ୟାରେ ଶୟନ କରୁନଥିଲେ। ଦୁର୍ବାଗ୍ରଥିତ ଆବରଣ ତଳେ ନଡ଼ିଆ କତାରେ ତିଆରି ସେଜ ତାଙ୍କର ବ୍ୟବହାର୍ଯ୍ୟ ଥିଲା। ମୁଁ ଥରେ ତାଙ୍କୁ ଏପରି ରୁକ୍ଷ ଓ କଠିନ ସେଜରେ ଶୋଇବାର କାରଣ ପଚାରିବାରୁ ସେ ତାଙ୍କ ସ୍ୱଭାବ ସୁଲଭ ସ୍ମିତ ହସ ସହକାରେ ଉତ୍ତର ଦେଲେ, ବସ୍ଚ, ତୁମେ ତ ଜାଣ ମୁଁ ବ୍ରହ୍ମଚାରୀ। ଆମ ଶାସ୍ତ୍ର ଏଇ ନିର୍ଦ୍ଦେଶ ଦେଇଛି ଯେ ବ୍ରହ୍ମଚାରୀ ପକ୍ଷରେ କୋମଳ ଶଯ୍ୟା ପରିହାର୍ଯ୍ୟ। କେବଳ ଶଯ୍ୟା ନୁହେଁ, ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟର ସମସ୍ତ ବିଷୟରେ ସେ ଥିଲେ ଉଦାସୀନ। ଦିନେନ୍ଦ୍ର କୁମାର ରାୟ ଲେଖୁଛନ୍ତି, ଅରବିନ୍ଦଙ୍କର ଖଣ୍ଡିଏ ଭିକ୍ଟୋରିଆ ଗାଡ଼ି ଘୋଡ଼ା ଗାଡ଼ି ଥିଲା। ଘୋଡ଼ାଟି ଖୁବ୍ ବଡ଼, କିନ୍ତୁ ଚାଲିବା ଗୁଣରେ ଗଧର ଭାଇ, ଚାବୁକରେ ବି ତାହାର ଗତି ବୃଦ୍ଧି ହେଉନଥାଏ। ଗାଡ଼ି ଖଣ୍ଡିକ ଯେ କେତେ ଦିନର ସେ କଥା କେହି କହିପାରୁନଥିଲେ। ଅରବିନ୍ଦଙ୍କର ସବୁ ବିଚିତ୍ର, ଯେପରି ପୋଷାକ ପରିଚ୍ଛଦ ସେହିପରି ଗାଡ଼ି ସେହିପରି ଘର। ଅଥଚ ଯେତିକି ଟଙ୍କା ଘର ଭଡ଼ା ସେଥିରେ କଲିକତାରେ ବି ଉତ୍ତମ ଘର ମିଳିପାରନ୍ତା। ସଂସାର ଜ୍ଞାନହୀନ ଥିଲେ ବୋଲି ବୋଧହୁଏ ସଭିଏଁ ତାଙ୍କୁ ଠକୁଥିଲେ। ଅର୍ଥରେ ଯାହାଙ୍କର ମମତା ନାହିଁ, ଠକିଗଲେ ମଧ୍ୟ ତାଙ୍କର ଅନୁତପ୍ତ ହେବାର ଅବକାଶ ନାହିଁ। ଅର୍ଥ ପ୍ରତି ମମତା ପ୍ରସଙ୍ଗରେ ଏଠାରେ ପୁନରାୟ ପାଟକର ମହାଶୟଙ୍କ ଲେଖାକୁ ଉଦ୍ଧୃତ କରାଯାଇପାରେ। ତାଙ୍କ ବିଷୟରେ ଆଉ ଏକ କଥା ମୁଁ ଲକ୍ଷ୍ୟ କରିଥିଲି, ତାହା ହେଲା ଟଙ୍କା ପଇସା ପ୍ରତି ବିନ୍ଦୁଏ ମଧ୍ୟ ମମତା ତାଙ୍କର ନଥିଲା। ସେ ଏକାଥରକେ ତିନି ମାସର ଦରମା ପାଉଥିଲେ, ଥଳିରେ ଭର୍ତ୍ତି ହୋଇ ସେ ଟଙ୍କା ଆସୁଥିଲା। ତାହାକୁ ସେ ତାଙ୍କ ଟେବୁଲ ଉପରେ ଥିବା ଗୋଟିଏ ଖୋଲା ଆଧାରରେ ଢାଳି ଦେଉଥିଲେ। ସେ କେବେ ବି ଟଙ୍କାକୁ ନିରାପଦ ସ୍ଥାନରେ ବା ବାକ୍ସରେ ଚାବି ପକାଇ ରଖିବା ସକାଶେ ପରିଶ୍ରମ ଟିକକ କରୁନଥିଲେ। ସେ ଟଙ୍କା ପଇସାକୁ ସେଭଳି ଭାବରେ କାହିଁକି ପକାଇ ରଖୁଥିଲେ ବୋଲି ମୁଁ ଦିନେ ପ୍ରଶ୍ନ କଲି। ସେ ହସିଲେ ଓ ତାପରେ ଉତ୍ତର ଦେଲେ, ଆମେ ଯେ ସାଧୁ ଓ ସତ୍ଲୋକଙ୍କ ଗହଣରେ ରହିଛୁ ଏହା ତାର ଏକ ପ୍ରମାଣ। ମୁଁ କହିଲି, କିନ୍ତୁ ଆପଣ ତ କେବେ ବି ହିସାବ ରଖନ୍ତି ନାହିଁ, ଅତଏବ ଆପଣ ଯେ ସାଧୁ ଓ ସତ୍ଲୋକଙ୍କ ଗହଣରେ ରହିଛନ୍ତି ତାହାର ପ୍ରମାଣ କିପରି ପାଇଲେ? ସେ ଶାନ୍ତ ସ୍ନିଗ୍ଧ କଣ୍ଠରେ ଉତ୍ତର ଦେଲେ, ମୋ ପାଇଁ ହିସାବ ରଖନ୍ତି ଭଗବାନ, ମୋର ଯେତିକି ପ୍ରୟୋଜନ ସେ ସେତିକି ଦିଅନ୍ତି, ଯାହା ହେଉନା କାହିଁକି ସେ ମୋତେ ଅଭାବରେ ରଖିନାହାନ୍ତି, ଅତଏବ ମୋର ଚିନ୍ତା କ'ଣ। 2. ବରୋଦା କଲେଜର ନିୟମିତ ଅଧ୍ୟାପକ ରୂପେ ଯୋଗଦାନ କରିବା ପରେ ଶ୍ରୀ ଅରବିନ୍ଦଙ୍କୁ ଉପାଧ୍ୟକ୍ଷ ଭାବରେ ଏବଂ ପରେ ପରେ ପୁଣି ଅସ୍ଥାୟୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କରିବାକୁ ପଡ଼ିଲା। ସେ ଅଧ୍ୟାପନା କାର୍ଯ୍ୟରେ ପୂର୍ଣ୍ଣ ରୂପେ ଯୋଗଦାନ କରିବା ପରେ ମଧ୍ୟ ମହାରାଜା ଅନ୍ୟାନ୍ୟ ବିଷୟରେ ଅନେକ ସମୟରେ ତାଙ୍କର ପରାମର୍ଶ ଲୋଡ଼ୁଥିଲେ, ବିଶେଷ କରି କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଅଭିଭାଷଣ ଇତ୍ୟାଦି ପ୍ରସ୍ତୁତ କରିବା ସମୟରେ। ସରକାରୀ କାର୍ଯ୍ୟରେ ତାଙ୍କୁ ଥରେ ନୈନିତାଲ
ଓ ଥରେ ଉତ୍କମାଣ୍ଡ ଯିବାକୁ ପଡ଼ିଥିଲା। ଆଉ ଥରେ ମହାରାଜା କାଶ୍ମୀର ଯିବାବେଳେ ତାଙ୍କୁ ନିଜର ସେକ୍ରେଟାରୀ କରି ସାଥିରେ ନେଇଯାଇଥିଲେ। ଏହି ମନୋନୟନରେ କିନ୍ତୁ ମହାରାଜା ତାଙ୍କ ସ୍ୱଭାବ ସୁଲଭ ବିଜ୍ଞତାର ପରିଚୟ ଦେଇନଥିଲେ, କାରଣ ସେହି ଯାତ୍ରାର ଆଦ୍ୟ ପ୍ରାନ୍ତ ପ୍ରାୟ ସବୁ କ୍ଷେତ୍ରରେ ମହାରାଜାଙ୍କ ମତ ସହିତ ଶ୍ରୀ ଅରବିନ୍ଦଙ୍କ ମତର ଅମେଳ ହେବାକୁ ଲାଗିଲା। ଅବସ୍ଥା ଏପରି ହେଲା ଯେ ଭବିଷ୍ୟତରେ ମହାରାଜା ଆଉ ସେ ପରୀକ୍ଷାର ପୁନରାବୃତ୍ତି କରିବାକୁ ସାହସ କଲେ ନାହିଁ। ସ୍ୱାଧୀନ ଚେତା ବ୍ୟକ୍ତି ପକ୍ଷରେ ରାଜଦରବାରରେ ସମ୍ମାନ ପାଇବା ବିରଳ ବ୍ୟାପାର। ପୁଣି ଶ୍ରୀ ଅରବିନ୍ଦ ଦରବାର ଜୀବନ ପ୍ରତି ସର୍ବଦା ବିତସ୍ପୃହ ଥିଲେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ମହାରାଜାଙ୍କର ଏକ ଅହେତୁକୀ ଆକର୍ଷଣ ଥିଲା ପରି ମନେ ହୁଏ। ଶ୍ରୀ ଦୀନେନ୍ଦ୍ର କୁମାର ରାୟ ଲେଖିଛନ୍ତି, ଦିନେ ଦିନେ ଜଣେ ଜଣେ ଅସ୍ତ୍ରାଧାରୀ ଡୁରୁକ୍ ସବାର ଲକ୍ଷ୍ମୀ ବିଳାସ ପ୍ରାସାଦରୁ ମହାରାଜାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପତ୍ର ନେଇ ଅରବିନ୍ଦଙ୍କ ନିକଟରେ ଉପସ୍ଥିତ ହେଉଥିଲେ। ପ୍ରାଇଭେଟ୍ ସେକ୍ରେଟାରୀ ମହାଶୟ କେଉଁ ଦିନ ଲେଖୁଥିଲେ, ଆଜି ଆପଣ ମହାରାଜାଙ୍କ ସହିତ ରାତ୍ରି ଭୋଜନରେ ଯୋଗଦେଲେ ସେ ବଡ଼ ଆପ୍ୟାୟିତ ହେବେ। ଅଥବା ସେ ଲେଖୁଥିଲେ, ଥରେ ଅମୁକ ସମୟରେ ମହାରାଜାଙ୍କ ସହିତ ଆପଣଙ୍କର ସାକ୍ଷାତର ଅବସର ହେବ କି ଇତ୍ୟାଦି। ସମୟ ଅଭାବ ବଶତଃ ଅରବିନ୍ଦ କେବେ କେବେ ମହାରାଜାଙ୍କ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରୁଥିଲେ, ଏହା ମଧ୍ୟ ଦେଖିଛି। କେତେ ସମ୍ଭ୍ରାନ୍ତ ବ୍ୟକ୍ତି ମହାରାଜାଙ୍କ ସହିତ ଥରୁଟିଏ ସାକ୍ଷାତ ନିମନ୍ତେ ମାସ ମାସ ଧରି ତଦବିର କରି ବୁଲୁଥିଲେ, ଅଥଚ ସାମାନ୍ୟ ସ୍କୁଲ ମାଷ୍ଟର ଅରବିନ୍ଦ ମହାରାଜାଙ୍କ ପ୍ରସାଦ ଅପେକ୍ଷା କର୍ତ୍ତବ୍ୟକୁ ଅନେକ ଅଧିକ ମୂଲ୍ୟବାନ ମନେ କରୁଥିଲେ। ମୋର ମନେ ହେଉଥିଲା, ଅରବିନ୍ଦଙ୍କୁ ମହାରାଜାଙ୍କର କିଛି ବୋଲି ଅଦେୟ ନଥିଲା। ମୁଁ ଥରେ କଥା ପ୍ରସଙ୍ଗରେ ଅରବିନ୍ଦଙ୍କୁ କହିଥିଲି, ଆପଣ ଟିକିଏ ଚେଷ୍ଟା କଲେ ହିଁ ପ୍ରଭୁତ ମାନସମ୍ଭ୍ରମର ଅଧିକାରୀ ହୋଇପାରନ୍ତେ। କେତେ ଲୋକ ତୈଳପାତ୍ର ଧରି ଆପଣଙ୍କ ଦୁଆରେ ଘୁରି ବୁଲୁଛନ୍ତି, ଆପଣ ସମ୍ଭ୍ରାନ୍ତ, ସମାଜର ଉପେକ୍ଷା ସଞ୍ଚୟ କରି ଏ ଭାବରେ ପଡ଼ିଛନ୍ତି କାହିଁକି? ଅରବିନ୍ଦ ହସି ହସି କହିଲେ, ମାନସମ୍ଭ୍ରମ କ୍ଷମତା ପ୍ରତିପତ୍ତିରେ ଯେ ସମସ୍ତେ ସୁଖ ପାଆନ୍ତି ଏପରି ନୁହେଁ। କେତେଗୁଡ଼ିଏ ସ୍ୱାର୍ଥପର ମୂର୍ଖଙ୍କ ତୋଷାମଦିରେ କେଉଁ ଆନନ୍ଦ ମିଳେ? କେବଳ ମୂର୍ଖର ତୋଷାମଦ ନୁହେଁ, ପଣ୍ଡିତ ବ୍ୟକ୍ତିର ପ୍ରାଣଖୋଲା ପ୍ରଶଂସାରେ ବି ଅରବିନ୍ଦଙ୍କୁ ଆନନ୍ଦ ଉତ୍ଫୁଲ୍ଲ ହେବାର ଦେଖିନାହିଁ। ସ୍ୱର୍ଗୀୟ ରମେଶଚନ୍ଦ୍ର ଦତ୍ତ ମହାଶୟ, ଯିଏକି ଓଡ଼ିଶା ବିଭାଗର କମିଶନର ICS, ପରବର୍ତ୍ତୀ ସମୟରେ ବରୋଦା ରାଜ୍ୟର ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ସଭାପତି ଥିଲେ, ବୋଧହୁଏ 1899 ଖ୍ରୀଷ୍ଟାବ୍ଦର ଶେଷରେ ମହାରାଜାଙ୍କ ନିମନ୍ତ୍ରଣ କ୍ରମେ ବରୋଦା ଆସିଥିଲେ। ସେ ଅରବିନ୍ଦଙ୍କ କବି ପ୍ରତିଭା କଥା ପୂର୍ବରୁ ଶୁଣିଥିଲେ। ଦତ୍ତ ମହାଶୟ ପୂର୍ବରୁ ବିଲାତରେ ରାମାୟଣ ଓ ମହାଭାରତର ସଂକ୍ଷିପ୍ତ ପଦ୍ୟାନୁବାଦ ପ୍ରକାଶ କରିଥିଲେ। ଅରବିନ୍ଦ ରାମାୟଣ ଓ ମହାଭାରତର ସ୍ଥାନ ବିଶେଷର ଅନୁବାଦ କରିଛନ୍ତି ଶୁଣି ତାହା ଦେଖିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ବୋଲିବା ବାହୁଲ୍ୟ, ଦତ୍ତ ମହାଶୟ ଇଂରାଜୀ ସାହିତ୍ୟର ପ୍ରତିଷ୍ଠାପନ୍ନ ଲେଖକ ଥିଲେ। ତାଙ୍କ ଇଂରାଜୀ ରଚନା ଅନେକ ପ୍ରସିଦ୍ଧ ଇଂରାଜୀ ଲେଖକଙ୍କ ରଚନା ଅପେକ୍ଷା ଉତ୍କୃଷ୍ଟ ଥିଲା। ଦତ୍ତ ମହାଶୟ ସ୍ୱତଃ ପ୍ରବୃତ ହୋଇ ଅରବିନ୍ଦଙ୍କ କବିତାଗୁଡ଼ିକ ଦେଖିବାକୁ ଚାହିଁବାରୁ ଅରବିନ୍ଦ କିଞ୍ଚିତ୍ କୁଣ୍ଠିତ ଭାବରେ ହିଁ ତାହାଙ୍କୁ ତାହା ଦେଖାଇଥିଲେ। ତାହା ପାଠ କରି ଗୁଣଗ୍ରାହୀ ଦତ୍ତ ମହାଶୟ ଏପରି ମୁଗ୍ଧ ହୋଇଥିଲେ ଯେ ସେ କହିଲେ, ତୁମର ଏହିସବୁ କବିତା ଦେଖି ମୁଁ କାହିଁକି ରାମାୟଣ ମହାଭାରତ ଅନୁବାଦରେ ପଣ୍ଡଶ୍ରମ କଲି ତାହା ଭାବି ଦୁଃଖ ହେଉଛି। ତୁମର ଏ କବିତାଗୁଡ଼ିକ ଆଗେ ଦେଖିଥିଲେ ମୁଁ କଦାପି ମୋର ଲେଖା ଛାପିବାକୁ ଦେଇନଥାନ୍ତି। ବର୍ତ୍ତମାନ ମନେ ହେଉଛି ମୁଁ ବାଳସୁଲଭ ଚପଳତା କରିଛି। ଅଥଚ ଦତ୍ତ ମହାଶୟଙ୍କ ସେହି ରାମାୟଣ ମହାଭାରତର ପ୍ରଶଂସାପୂର୍ଣ୍ଣ ସମାଲୋଚନାରେ ଇଂଲଣ୍ଡର ସାପ୍ତାହିକ ଓ ମାସିକ ପତ୍ରିକା ସମୂହ ସ୍ତମ୍ଭପୂର୍ଣ୍ଣ ହୋଇଥିଲା।
ଦତ୍ତ ମହାଶୟଙ୍କ ଏହି ପ୍ରଶଂସାରେ ବି ଅରବିନ୍ଦଙ୍କୁ ତିଳେ ହେଲେ ହର୍ଷୋତ୍ଫୁଲ୍ଲ ଦେଖିନାହିଁ। ସୁଖ ଦୁଃଖ ବିପଦ ସମ୍ପଦ ନିନ୍ଦା ପ୍ରଶଂସାରେ ଅରବିନ୍ଦ ଚିରଦିନ ନିର୍ବିକାର। ପରବର୍ତ୍ତୀ କାଳରେ ମହାବିପଦର ପ୍ରଳୟ ମେଘ ଯେତେବେଳେ ବିଦ୍ୟୁଦ୍ଧନ୍ତ ବିକାଶ କରି ଚତୁର୍ଦ୍ଦିଗରୁ ତାହାଙ୍କ ମସ୍ତକ ଉପରେ ବଜ୍ରନାଦ ଆରମ୍ଭ କଲା, ଶୟନରେ ସ୍ୱପ୍ନରେ ତାହାଙ୍କ ଅଶାନ୍ତି ଓ ଉଦ୍ବେଗର ସୀମା ଥିଲା ନାହିଁ ବୋଲି ସମସ୍ତେ ମନେ କରୁଥିଲେ। ଏବଂ ଭାରତର ଦିନତମ ହତଭାଗ୍ୟ ପ୍ରଜା ବି ଆପଣାକୁ ତାହାଙ୍କ ଅପେକ୍ଷା ଅଧିକ ସୌଭାଗ୍ୟବାନ ମନେ କରି ଆତ୍ମପ୍ରସାଦ ଉପଭୋଗ କରୁଥିଲା, ସେତେବେଳେ ବି ସେ ସମ୍ପୂର୍ଣ୍ଣ ନିର୍ବିକାର ଚିତ୍ତରେ ସକଳ କଷ୍ଟ ସହ୍ୟ କରିଛନ୍ତି। ଅନ୍ୟ ଯେକୌଣସି ବ୍ୟକ୍ତି ଯେଉଁ ଅନଳରେ ପୋଡ଼ି ହୋଇ ଭସ୍ମୀଭୂତ ହୋଇଯାଇଥାନ୍ତା, ସେ ଅଗ୍ନି ଅରବିନ୍ଦଙ୍କୁ ଦଗ୍ଧ କରି ଅଧିକ ଉଜ୍ଜ୍ୱଳ କରି ତୋଳିଛି। ଶ୍ରୀ ଅରବିନ୍ଦ ନିଜକୁ ଘୃଣାକ୍ଷରେ ମଧ୍ୟ ଜାହିର ନ କରିବାର ଦୁର୍ଲଭ ଗୁଣର ସ୍ୱଭାବସିଦ୍ଧ ଅଧିକାରୀ ଥିଲେ। ରାୟ ମହାଶୟ ତାଙ୍କର ଅରବିନ୍ଦ ପ୍ରସଙ୍ଗ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ବଙ୍କିମଚନ୍ଦ୍ରଙ୍କର ବହିପତ୍ର ପଢ଼ିବା କଥା ଉଲ୍ଲେଖ କରିଛନ୍ତି। ରାୟ ମହାଶୟ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ଶିକ୍ଷକ ହିସାବରେ ବରୋଦା ଯାଇଥିଲେ, ସେତେବେଳେ ବଙ୍କିମଚନ୍ଦ୍ରଙ୍କ ସମ୍ପର୍କରେ ଅବଶ୍ୟ ଉଭୟଙ୍କ ମଧ୍ୟରେ ବହୁତ ଆଲୋଚନା ହୋଇଥିବ। କିନ୍ତୁ ତାହାର 4 ବର୍ଷ ପୂର୍ବରୁ ବଙ୍କିମଚନ୍ଦ୍ରଙ୍କ ସାହିତ୍ୟ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଶ୍ରୀ ଅରବିନ୍ଦ ବମ୍ବେରୁ ପ୍ରକାଶିତ ଇନ୍ଦୁପ୍ରକାଶ ପତ୍ରିକାରେ 7ଟି ଅମର ପ୍ରବନ୍ଧ ଲେଖିଥିଲେ। ସେହି ପ୍ରବନ୍ଧାବଳୀରେ ହିଁ ଶ୍ରୀ ଅରବିନ୍ଦ ବଙ୍କିମଚନ୍ଦ୍ରଙ୍କୁ ଋଷି ବଙ୍କିମଚନ୍ଦ୍ର ବୋଲି ଅଭିହିତ କରନ୍ତି, ଯାହାକି ଆଜି ବଙ୍କିମଚନ୍ଦ୍ରଙ୍କ ସମ୍ପର୍କରେ ଏକ ଅତ୍ୟନ୍ତ ଜନପ୍ରିୟ ତଥା ଯଥାର୍ଥ ଅଭିବ୍ୟକ୍ତି। ପରବର୍ତ୍ତୀ କାଳରେ ଏତେ ବିଖ୍ୟାତ ହୋଇଥିବା ସେହି ପ୍ରବନ୍ଧଗୁଡ଼ିକ ସମ୍ପର୍କରେ 2 ବର୍ଷର ଏକତ୍ରବାସ ଭିତରେ ଶ୍ରୀ ଅରବିନ୍ଦ କେବେ ବି କିଛି ରାୟ ମହାଶୟଙ୍କୁ କହିଥିଲେ ବୋଲି ମନେ ହୁଏ ନା। କହିଥିଲେ ରାୟ ମହାଶୟ ନିଶ୍ଚୟ ତାହା ଲିପିବଦ୍ଧ କରିଥାନ୍ତେ। ମାନସିକ ଭାବରେ ନିନ୍ଦା ପ୍ରଶଂସାର ପ୍ରତିକ୍ରିୟା ଯେପରି ଶ୍ରୀ ଅରବିନ୍ଦଙ୍କ ଭିତରେ ଅଣୁମାତ୍ର ପରିଲକ୍ଷିତ ହେଉନଥିଲା, ସେହିପରି ଶାରୀରିକ ସ୍ୱାଚ୍ଛନ୍ଦ୍ୟ ଅସ୍ୱାଚ୍ଛନ୍ଦ୍ୟ ପ୍ରତି ମଧ୍ୟ ସେ ଥିଲେ ଆଶ୍ଚର୍ଯ୍ୟଜନକ ଭାବରେ ନିର୍ବିକାର। ରାୟ ମହାଶୟ ଲେଖିଛନ୍ତି, ଗ୍ରୀଷ୍ମକାଳର ଦୁଃସହ ରୌଦ୍ରରେ ଖପୁରୁଲି ତାତି ନିଆଁ ପାଲଟି ଯାଉଥିଲା, ପୁଣି ଶୀତକାଳରେ ଏଡ଼େ କଣକଣିଆ ଶୀତ ଯେ ଯେମିତି ଛାତିର ରକ୍ତ ଜମିଯିବାର ଉପକ୍ରମ ହେଉଥିଲା। କିନ୍ତୁ ଅରବିନ୍ଦ ଶୀତ ଗ୍ରୀଷ୍ମରେ ସମାନ ନିର୍ବିକାର। କି ଶୀତ ବା କି ଗ୍ରୀଷ୍ମ, କେଉଁଥିରେ ହେଲେ କେବେ ମଧ୍ୟ ତାଙ୍କୁ କାତର ଦେଖିନାହିଁ। ବରୋଦାବାସ କାଳରେ ସୁତୀବ୍ର ଗତିରେ ଶ୍ରୀ ଅରବିନ୍ଦ ମହାନ ସଂସ୍କୃତ ସାହିତ୍ୟର ପରମ୍ପରାକୁ ଅକ୍ଳେଶରେ ନିଜ ଜ୍ଞାନ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିନେଇଥିଲେ। ରାୟ ମହାଶୟଙ୍କ ଗ୍ରନ୍ଥରୁ ତାଙ୍କ ଅଧ୍ୟବସାୟର ଏହି ଚିତ୍ର ଆମେ ପାଉ। ଅରବିନ୍ଦ ରାତ୍ରି ଗୋଟାଏ ପର୍ଯ୍ୟନ୍ତ ଦୁଃସହ ମଶକ ଦଂଶନକୁ ଉପେକ୍ଷା କରି ଟେବୁଲ କଡ଼ରେ ଚେୟାରରେ ବସି ଜୁଏଲ ଲ୍ୟାମ୍ପ ଆଲୋକରେ ଅଧ୍ୟୟନ କରୁଥିଲେ। ପୁସ୍ତକ ଉପରେ ବଦ୍ଧ ଦୃଷ୍ଟି ଅବସ୍ଥାରେ ତାଙ୍କୁ ଏକା ଭାବରେ ଘଣ୍ଟା ପରେ ଘଣ୍ଟା ଧରି ଉପବିଷ୍ଟ ଦେଖୁଥିଲେ। ଯୋଗନିମଗ୍ନ ତପସ୍ୱୀ ସମ ବାହ୍ୟ ଜ୍ଞାନ ଶୂନ୍ୟ। ଘରେ ନିଆଁ ଲାଗିଲେ ମଧ୍ୟ ବୋଧ ହୁଏ ତାଙ୍କର ଚେତା ପଶନ୍ତା ନାହିଁ। ଏହିପରି ଭାବରେ ପ୍ରତିଦିନ ରାତ୍ରି ଜାଗରଣ କରି ସେ ୟୁରୋପର ନାନା ଭାଷାର କେତେ କାବ୍ୟଗ୍ରନ୍ଥ ଉପନ୍ୟାସ ଇତିହାସ ଦର୍ଶନ ପାଠ କରୁଥିଲେ ତାହାର ସଂଖ୍ୟା ନଥିଲା। ଅରବିନ୍ଦଙ୍କ ପାଠାଗାରରେ ୟୁରୋପର ନାନା ଭାଷାର ଗ୍ରନ୍ଥ ସ୍ତୁପୀକୃତ ଥିଲା, ଫରାସୀ ଜର୍ମାନୀ ରୁଷିଆନ ଇଂରାଜୀ ଗ୍ରୀକ୍ ଲାଟିନ ହିବ୍ରୁ ପ୍ରଭୃତି କେତେ ଭାଷାର କେତେ ପ୍ରକାରର ପୁସ୍ତକ, ସେସବୁର ପରିଚୟ ମୋତେ ଜଣା ନଥିଲା। ଚସାର୍ଠୁ ସ୍ୱିନବର୍ନ ପର୍ଯ୍ୟନ୍ତ ସମସ୍ତ ଇଂରାଜୀ କବିଙ୍କ କାବ୍ୟଗ୍ରନ୍ଥ
ତାଙ୍କ ପାଠାଗାରରେ ସଞ୍ଚିତ ଥିଲା। ଅସଂଖ୍ୟ ଇଂରାଜୀ ବହି ଆଲମାରିରେ, ଗୃହକୋଣରେ, ଷ୍ଟିଲ୍ ଟ୍ରଙ୍କରେ ପୁଞ୍ଜିଭୂତ ଥିଲେ। ହୋମରଙ୍କର ଇଲିଆଡ୍, ଦାନ୍ତେଙ୍କ ମହାକାବ୍ୟ, ଆମର ରାମାୟଣ ମହାଭାରତ, କାଳିଦାସ ପ୍ରମୁଖ କବିଗଣଙ୍କ ଗ୍ରନ୍ଥାବଳୀ ସବୁକିଛି ଅରବିନ୍ଦଙ୍କ ଲାଇବ୍ରେରୀରେ ଗଚ୍ଛିତ ଥିଲା। କେବଳ ଅଧ୍ୟୟନ ନୁହେଁ, ବରୋଦା ଅବସ୍ଥାନ କାଳରେ ସେ ତାଙ୍କ କାବ୍ୟ ସୃଜନ ପ୍ରବାହକୁ ଅବ୍ୟାହତ ରଖିଥିଲେ। ତାଙ୍କର ପ୍ରଥମ କବିତା ଏହି ସମୟରେ ପ୍ରକାଶ ପାଇଥିଲା। ଅବଶ୍ୟ ତାହାର ପ୍ରସାର କେବଳ ସୀମିତ ବନ୍ଧୁଗୋଷ୍ଠୀ ସକାଶେ ଉଦ୍ଦିଷ୍ଟ ଥିଲା। ଏହି କାଳ ମଧ୍ୟରେ ସେ ତାଙ୍କର ମାତାମହ ଋଷି ରାଜନାରାୟଣଙ୍କର ତଥା ବଙ୍କିମଚନ୍ଦ୍ରଙ୍କ ତିରୋଧାନ ଉପଲକ୍ଷେ ଦୁଇଟି କବିତା ମଧ୍ୟ ରଚନା କରିଥିଲେ। କିନ୍ତୁ ସବୁଠୁ ବିସ୍ମୟର କଥା ହେଉଛି, ପରବର୍ତ୍ତୀ ଯୁଗର ମହାଯୋଗୀ ଓ ମହାକବି ଶ୍ରୀ ଅରବିନ୍ଦଙ୍କର ଯେଉଁ ସାବିତ୍ରୀ ବିଶ୍ୱ ମାନବିକତାର ଅନାଗତ ଭବିତବ୍ୟର ମହାକାବ୍ୟ, ଭାରତୀୟ ମହାକାବ୍ୟ ପରମ୍ପରାର ଯାହା ସର୍ବୋତ୍ତମ ବିକାଶ, ଯାହାର ଅନ୍ତର୍ନିହିତ ଘଟଣାବଳୀର ଏକ ଏକ ଦୃଶ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରୟୋଜନ ଯୋଗ ନିମଗ୍ନ ସାଧନା, ତାହାରି ପ୍ରଥମ ଖସଡ଼ା ସେ ପ୍ରସ୍ତୁତ କରିଥିଲେ ତାଙ୍କର ବରୋଦାବାସ କାଳରେ, ଯେତେବେଳେ କି ବହିର୍ଦୃଷ୍ଟିରେ ଯୋଗ ଓ ଆଧ୍ୟାତ୍ମିକତା ସହିତ ତାଙ୍କର ସମ୍ପର୍କ ବୁଝିବା କାହାରି ପକ୍ଷରେ ସମ୍ଭବପର ନଥିଲା। ଉଦ୍ଘାଟନାତୀତ ଏ ରହସ୍ୟ।